ମୋ ମାର ତମ ଛାତିର କୋଉ ଜାଗାରେ ବାଜିଲା କଲିଜାଟା ଅଛି ନା ଚାରି ଖଣ୍ଡ ହେଇଗଲା ଓ ପ୍ରିୟା ତୁ ମୋତେ ମାରିଦେବି ତତେ ମୁଁ ରକ୍ତ ପିଇଯିବି ତମେ ମୋତେ ମାରିଲ ହଉ କାହିଁକି ମାରିବୁନି ମୁଁ ତମର କିଏ କି ତୁ ତିନି ମାସରେ ହେଇଥିଲା ବେଳେ ତୋ ବାପା ମରିଗଲା ସେଇଦିନ ଠାରୁ ସେ ତତେ ଆଉ ବିକାଶ ଛାଡ଼ି ସବୁଦିନ ପାଇଁ ବର କରି ଚାଲିଗଲି ଆଉ ଯାହାକୁ ସେ ଦ୍ୱିତୀୟ ବିବାହ କଲା ସେ ସୈତାନ ତାକୁ ନେଇ ମାଳି ସାହିରେ ବିକ୍ରି କରିଦେଲା ଆଉ ସେଇଦିନ ଠାରୁ ଏଇ ରଙ୍ଗକୁଟୀର ଭାଇ ଲୋପା ତୋରି ମା ମୋ ଭଉଣୀ ଲିପି ଏଥର ମୁଣ୍ଡ ଉପରେ ହାତ ରଖି କହିଲେ ତୁ ତା ମା ନୁହଁ କି ସେ ତୋ ଝିଅ ନୁହଁ ତୁ ମୋ ଭଉଣୀ ନୁହଁ କି ମୁଁ ତୋ ଭାଇ ନୁହଁ କହିଲେ ବି ଆର କହନ୍ତୁ ଆଜି ନିଜ ତା ମା ପାଖକୁ ଫେରି ଆସି ତୁ ତାକୁ ନିଜ କରିନେ ତୋ କୋଳକୁ ନେଇଯା ପରିଚୟ ଦେଇଛେ ତୁ ତା ମା ବୋଲି କହିଲେ ଦେବି ଆଲୋ କହିଛେ ତୁ ଆଲୋ କହିଛେ ତୁ ଆଶ୍ଚର୍ଯ୍ୟ ଲଙ୍କାରେ ପୁଣି ହରି ଶବ୍ଦ ସୂର୍ଯ୍ୟ ଆଜି କୋଉ ଯୁଗରୁ ଉଦୟ ହେଇଛନ୍ତି
ସତ କହୁଛୁ? ରାଣୀ ପଣ୍ଡା ଗୋଟେ ବେଶ, ଏ କଥା କଣ ସତ ନୁହେଁ? ରାଣୀ ପଣ୍ଡା ଗୋଟେ ବାରମ୍ବାର, ଏ କଥା କଣ ସତ ନୁହେଁ? ଟଙ୍କା ପାଇଁ ରାଣୀ ପଣ୍ଡା ବାହାରେ ଅର୍ଦ୍ଧରତ୍ନ ହେଇଯାଉଛନ୍ତି, ଏ କଥା କଣ ସତ ନୁହେଁ? ସବୁ ସତ, ଏସବୁ ଯେମିତି ସତ୍ୟ ଆଉ ନିରାଳ ସତ୍ୟ ହେଲା, ରାଣୀ ପଣ୍ଡା ବେଇମାନ ନୁହଁ, ସେ ଗୋଟେ ଭଲ ଝିଅ। ରାଣୀ ପଣ୍ଡା ଗୋଟେ ଭଲ ଝିଅ, ରାଣୀ ପଣ୍ଡା ଭଲ ଝିଅ। ଥରେ ନୁହଁ, ମୁଁ ଶହେ ଥର କହିବି, ରାଣୀ ପଣ୍ଡା ଗୋଟେ ଭଲ ଝିଅ, ଭଲ ଝିଅ, ଭଲ ଝିଅ। ଆରେ ତମେ ମାନେ ସମସ୍ତେ ତ କହୁଥିଲ, ସେଇଟା ଗୋଟେ ନଷ୍ଟ ସଂଖ୍ୟା, ସେଇଟା ଗୋଟେ ବାରମ୍ବାର ବେଶ୍ୟା। ତୁ ମାଙ୍କଡ ନାଚ ଦେଖିଛୁ ଭାଇ? ପିଲାଦିନେ ଗାଁକୁ ମାଙ୍କଡ ନଚାରି ଆସେ, ମାଙ୍କଡ ନଚାଏ, ମାଙ୍କଡ ନଚାରି ମାଙ୍କଡକୁ ପଚାରେ, ଏ ପୁଅ ପରୀକ୍ଷାରେ ପାସ୍ କରିବ? ମାଙ୍କଡ ମୁଣ୍ଡ ହଲେ ହଁ କହେ, ମାଙ୍କଡ ନଚାରି ମାଙ୍କଡକୁ ପଚାରେ, ଏ ଝିଅର ବାହାଘର ହବ? ମାଙ୍କଡ ମୁଣ୍ଡ ହଲେ ନା କହେ, ମାଙ୍କଡ ଏ ଯୋଉ ହ ନାହିଁ କହେ, ସେ ତା ନିଜ ଇଚ୍ଛାରେ କହେନି। ମାଙ୍କଡ ନଚାରି ମାଙ୍କଡ ମୁହଁରେ ଗୋଟେ ରସି ବାନ୍ଧି ଦେଇଥାଏ, ମାଙ୍କଡ ନଚାରି ସେ ରସିକୁ ଝୁଆଡ଼କୁ ଆଉ ଯେମିତି ଟାଣେ, ମାଙ୍କଡ ସେମିତି ମୁଣ୍ଡ ହଲାଏ। ଠିକ ସେମିତି ରାଣୀ ପଣ୍ଡା ମୁହଁରେ ପରିସ୍ଥିତିର ଦୌଡ଼ଟା ଭାଗ୍ୟ ବାନ୍ଧି ଦେଇଛି, ସମୟ ସେ ଦୌଡ଼ିକୁ ଝୁଆଡ଼କୁ ଆଉ ଯେମିତି ଟାଣୁଛି, ସେ ସେମିତି କରୁଛି। ଆଉ ମୋ ପ୍ରେମ, ମୋ ଭଲ ପାଇବା, ଏଥିରେ କଣ କିଛି ମୂଲ୍ୟ ନଥିଲା? ମୁଁ ସେ ଚାରିକାନ୍ତ ଭିତରେ ଥିବାବେଳେ ସେ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ବାହାରେ ଯାଇ ନାଚ କଲା, ଏଇଟା କଣ ତାର ଭଲ ପାଇବା ଥିଲା? ଏଇଟା କଣ ତାର ପ୍ରେମ ଥିଲା? ହଁ, ସେଇଟା ତାର ପ୍ରେମ ଆଉ ଭଲ ପାଇବା ଥିଲା। ସେ ତା ନିଜ ଇଚ୍ଛାରେ ସେଠିକି ଯାଇନଥିଲା, ବରଂ ସେଠିକି ଯିବା ପାଇଁ ଆମେ ମାନେ ତାକୁ ବାଧ୍ୟ କରିଥିଲୁ। କଣ କହିଲେ, କଣ କହିଲେ ଆପଣ? ଆପଣ ତାକୁ ବାଧ୍ୟ କରିଥିଲେ? ତୁ ଜେଲରୁ ମୁକୁଳିବା ପାଇଁ ଓକିଲ ଯେତେ ଟଙ୍କା ନେଇଛି ସେସବୁ ଆମେ ଖର୍ଚ୍ଚ କରିନଥିଲୁ, ସେଇ ରାଣୀ ଖର୍ଚ୍ଚ କରିଥିଲା। ବରଂ ଆମେମାନେ ତାକୁ କେତେ ଗାଳି ଦେଇଥିଲୁ, କେତେ କଥା କହିଥିଲୁ, ଆଉ ଏମିତି ବି ତାକୁ କହିଥିଲୁ, ତାହା ପାଇଁ ତୁ ଜେଲକୁ ଯାଇଛୁ। ତୁ କେମିତି ଜେଲରୁ ମୁକୁଳିବୁ ସେ ବ୍ୟବସ୍ଥା ସିଏ ହିଁ କରିବ। କିନ୍ତୁ ଜେଲ ଯିବା ପଛରେ ସେ ସାମ୍ରାଟ ହାତ ଥିଲା। କହ ଭାଇ, ଝିଅ ପିଲାଟା ଏତେ ଟଙ୍କା ସେ କୋଉଠୁ ଆଣିଥାନ୍ତା? ତତେ ଜେଲରୁ ମୁକୁଳିବା ପାଇଁ ସେ ବାହାରକୁ ନାଚିବାକୁ ଚାଲିଗଲା। ଆଉ ଗୋଟେ କଥା ଶୁଣିଲେ ତୋ ପାଦ ତଳୁ ମାଟି ଖସିବ ନ ଭାଇ, ବାହାରକୁ ଯିବ, ନାଚିବ, ଟଙ୍କା ରୋଜଗାର କରିବ, କେବଳ ସେଇଥିପାଇଁ ସେ ତା ପେଟର ତିନି ମାସର ଛୁଆଟାକୁ ନଷ୍ଟ କରିଦେଲା। ଗର୍ଭପାତ ଔଷଧ ଖାଇ ଗର୍ଭ ନଷ୍ଟ କରିନଥିଲା, ବରଂ ସେ ବେଶ୍ୟା ପଡ଼ତ ଭାଇ ରାଣୀର ପେଟକୁ ଗୋଇଠା ମାରି ଗର୍ଭ ନଷ୍ଟ କ୍ଷମା ନ କରିବ ତାହେଲେ ଭଗବାନଙ୍କ ପାଖରେ ମୁଁ କେବେ କ୍ଷମା ପାଇବି? ଭଗବାନ ମୋତେ କେବେ କ୍ଷମା ଦେବେନି, କେବେ କ୍ଷମା ଦେବେନି। ଭଗବାନଙ୍କ ସହସ୍ର ଆଖି ସେ ସବୁ ଦେଖନ୍ତି, ଆମେମାନେ ରାଣୀ ପ୍ରତି ଯୋଉ ଅନ୍ୟାୟ କରିଛେ ତା ଫଳ ବି ପାଇଗଲୁନି,
ପରଜ ଆଖିରେ ଲୁହ ଦେଇଥିଲୁ ଭଗବାନ ଆଜି ମୋ ଆଖିରେ ଲୁହର ସମୁଦ୍ର ଖୋଳିଦେଲେ ପରଜର ସୁଖ ସ୍ୱପ୍ନ ଛଡ଼ିଦେଲୁ ଭଗବାନ ବି ଆମର ସୁଖ ସ୍ୱପ୍ନ ସବୁ କିଛି ଛଡ଼ିଦେଲେ ଆଉ ସେଥିରେ ତ ଭଉଣୀ ନାଇଁ ବାପା ନାଇଁ ତମେ କିଛି କହୁନି ବାପା ତମେ କିଛି କହୁନି କହୁଛି କହୁଛି ବାପା ମୋ ପିଆର କଣ ହେଇଛି ଆପଣ କିଛି କହୁନାହାନ୍ତି କାହିଁକି ବାପା କୁହନ୍ତୁ ମୋ ପିଆର କଣ ହେଇଛି তো ভৌণী প্রিয়া প্রিয়া গোটে দর্শিত হয়ে যাই କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୋଜନ ଦେଖିଲ ଦେଖିଲ ତ ମନେ କଣ ସବୁ ଭଲ ଘଟିଗଲା କିଛି ବୁଝିପାରିଲ ତ ଗୋଟେ ଗରିବ ଝିଅ ଆଖିର ଲୁହ ସାମାନ୍ୟ ନିଆଁ ନୁହେଁ ସେ ନିଆଁ ରାତ୍ମାଗିରି ଗୋଟେ ଗରିବ ଝିଅ ଛାତି ଲୋକ ସାମାନ୍ୟ ଖଣ୍ଡେ ଇଚ୍ଛା ନୁହେଁ ସେ ହିମାଳୟଠୁ ଆହୁରି ଓଜନିଆ ଦେଖିଲ ଦେଖିଲ ତମମାନେ ଭୋଗିବ ତମମାନେ ଆହୁରି ଭୋଗିବ ଦୁଇ ଦୁଇଟା ଆତଙ୍କ ନେଇ ତମେ ଯୋଉ ଖେଳ ଖେଳିଛ ତମମାନେ ଆହୁରି ଶାନ୍ତି ପାଇବ ଆହୁରି ଶାନ୍ତି ପାଇବ ତମେ ମୋ ଝିଅ ଚରିତ୍ରହୀନ ସତୀ ସାବିତ୍ରୀ ମୋ ଝିଅ ଅସତୀ ଗୋଟେ ଅସହାୟ ଗରିବ ଝିଅ ସହ ପ୍ରତାରଣା କରିଛ ସେ ପ୍ରତିଦାନ ପାଇବ
ha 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 ha